ମାନ୍ୟବର ପିପିଲି ଜେଏମ୍ସି କୋର୍ଟଙ୍କ ଆଦେଶକୁ ପିପିଲି ବିଡିଓ ଅବମାନନା କରୁଥିବା ଅଭିଯୋଗ କରି ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଦୀର୍ଘ 4 ଘଣ୍ଟା ଧରି ବିଡିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ଘେରାଉ କରିଥିଲେ। 3ଟି ସନ୍ତାନ ଥିବା ଅଭିଯୋଗରେ ନୂଆ ଶାସନ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ମେକପଙ୍କୁ ମାନ୍ୟବର ପିପିଲି ଜେଏମ୍ସି କୋର୍ଟ ଅଯୋଗ୍ୟ ଘୋଷଣା କରିବା ସହ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କୁ ସରପଞ୍ଚ ଘୋଷଣା କରି ରାୟ ଶୁଣିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସୌମ୍ୟକାନ୍ତଙ୍କୁ ପିପିଲି ବିଡିଓ ଦାୟିତ୍ୱ ହସ୍ତାନ୍ତର କରିବା ନ କରିବାରୁ ଏହି ଆନ୍ଦୋଳନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 2017ରେ ଅନୁଷ୍ଠିତ ଗ୍ରାମ ପଞ୍ଚାୟତ ନିର୍ବାଚନରେ ନୂଆ ଶାସନ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟକାନ୍ତ ଦାସଙ୍କୁ ହରାଇ ପ୍ରଫୁଲ୍ଲ କୁମାର ମେକପ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଶ୍ରୀ ମେକପଙ୍କର 3ଟି ସନ୍ତାନ ଥିବା ଏବଂ ଗ୍ରାମ ପଞ୍ଚାୟତର ନିୟମ ଧାରା ଅନୁଯାୟୀ ସରପଞ୍ଚ ପଦବୀ ପାଇଁ ଅଯୋଗ୍ୟ ଅଭିଯୋଗ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୌମ୍ୟକାନ୍ତ ପିପିଲି ଜେଏମ୍ସି କୋର୍ଟରେ ନ୍ୟାୟ ପ୍ରଦାନ ନିମନ୍ତେ ଆବେଦନ କରିଥିଲେ। ବିଭିନ୍ନ ପ୍ରକାର ଆଳ ଦେଖାଇ ଆଜି ପର୍ଯ୍ୟନ୍ତ ଯେହେତୁ ଦାୟିତ୍ୱ ହସ୍ତାନ୍ତର କଲେ ନାହିଁ ବା ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେହି ତା'ର ବିରୁଦ୍ଧରେ ଆମେ ଆଜି ଭାରତୀୟ ଜନତା ପାର୍ଟି ପିପିଲି ଡାଲାଙ୍କର ସମସ୍ତ କର୍ମୀ ଏବଂ ନେତୃବୃନ୍ଦ ଏଠି ସେହି ଦାବି ଜଣାଇବା ପାଇଁ ଏବଂ ଅନ୍ୟାୟ ବିଡ଼ିଓଙ୍କର ଯେଉଁ ଅନ୍ୟାୟ ମନମୁଖୀ କାରବାର ତା'ର ବିରୁଦ୍ଧରେ ଆମକୁ ଶୀଘ୍ର ତାର ଦେବା ପାଇଁ ଆମେ ଦାବି କରି ଏଠି ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ସେହି ଦାବି ଆମେ ଆଜି ଏଠି ଜଣାଉଛୁ। ନାଇଁ, ମାନ୍ୟବର ପିପିଲି ଅଦାଲତ ଗତ 25 ତାରିଖରେ ତାଙ୍କର ରାୟରେ ପ୍ରକାଶ କଲେ ସୌମ୍ୟକାନ୍ତ ଦାସ ଯିଏ ଛତା ଚିହ୍ନରେ ଲଢ଼ୁଥିଲେ ସିଏ ସେଠୁକୁ ତାଙ୍କୁ ନିର୍ବାଚିତ ସରପଞ୍ଚ ଡିକ୍ଲାର କଲେ। ତେଣୁ ଯିଏ 2017 ମସିହାରେ ପ୍ରଫୁଲ୍ଲ ମେକାମଙ୍କୁ ସରପଞ୍ଚ ବୋଲି ଡିକ୍ଲାର ହୋଇଥିଲା ତାଙ୍କୁ ଭଏଡ଼ କରିଦେଲେ ଏବଂ ସୌମ୍ୟକାନ୍ତ ଦାସଙ୍କୁ ନୂଆ ଶାସନ ଜିପିର ସରପଞ୍ଚ ଭାବରେ ଗତ 25 ତାରିଖରେ ପିପିଲିର ନିମ୍ନ ଅଦାଲତ ରାୟ ପ୍ରକାଶ କଲେ।